ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ଟୁନା ଟୁନୁ ମୋଟିଭେସନାଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଗୋଟେ ଛୋଟିଆ ଷ୍ଟୋରିଟେ ଶୁଣନ୍ତୁ। ଜଣେ ସ୍ତ୍ରୀ ଗୋଟେ ଦିନ ତାଙ୍କ ସ୍ୱାମୀଙ୍କୁ କହିଲେ, ଆମେ ଦୁଇ ଜଣ ଯେତେବେଳେ ଯାହା ବି ଭୁଲ କରୁଛେ ଗୋଟେ ଡାଏରୀରେ ଲେଖିବା, ଦେଖିବା କିଏ ବେଶୀ ଭୁଲ କରୁଛି। ଆଉ ଯାହାର ବେଶୀ ଭୁଲ ବାହାରିବ ତା'ର ସ୍ତ୍ରୀ ହେଉ କିମ୍ବା ସ୍ୱାମୀଙ୍କୁ ସେ ବେଶୀ ଭଲ ପାଉନଥିବ। ଏମିତି ଲେଖି ଚାଲିଲେ। ବର୍ଷେ ପୁରିଗଲା। ଦୁହେଁ ଦୁଇ ଜଣଙ୍କର ଡାଏରୀ ଆଣିଲେ ଆଉ ଡାଏରୀ ଦେଖିଲେ। ସ୍ତ୍ରୀ ଭାବୁଛନ୍ତି, ମୁଁ ତ ସବୁବେଳେ ସ୍ୱାମୀଙ୍କର ସବୁ ଭୁଲକୁ ଲେଖି ରଖିଛି, ତାଙ୍କର ଅଧିକ ଭୁଲ ବାହାରିବ। ଏମିତି ଭାବି ତାପରେ ଡାଏରୀ ଦେଖିବା ଆରମ୍ଭ କଲେ। ସ୍ତ୍ରୀ ଜଣକ ତାଙ୍କ ଡାଏରୀରେ ତ ସବୁକିଛି ଭୁଲ ଲେଖି ଦେଇଛନ୍ତି, କିନ୍ତୁ ସେ ଯେତେବେଳେ ତାଙ୍କ ସ୍ୱାମୀଙ୍କ ଡାଏରୀ ଦେଖିଲେ, ସେ ତାଙ୍କ ସ୍ୱାମୀ କୌଣସି ବି ଗୋଟେ ଭୁଲ ବି ଲେଖିନଥିଲେ। ସ୍ତ୍ରୀ ଜଣକ ପଚାରିଲେ, ଆଚ୍ଛା, ମୁଁ ତ କିଛି ନା କିଛି ଭୁଲ କରିଛି, କିନ୍ତୁ ତମେ ମୋର ଭୁଲ ସବୁ ଲେଖିନ କ'ଣ ପାଇଁ? ତା ସ୍ୱାମୀ ତାଙ୍କ ସ୍ୱାମୀ ଜଣକ କହିଲେ, ତୁମେ ପରା ମୋ ଜୀବନସାଥୀ, ମୋ ସାତ ଜନ୍ମର ସାଥୀ। ତମର ଭୁଲ ମୁଁ କେମିତି ଧରିବି ଯେ ଲେଖିବି? ସତରେ ଆଜ୍ଞା, ସ୍ୱାମୀ ସ୍ତ୍ରୀର ସମ୍ପର୍କ ସବୁଠାରୁ ଶ୍ରେଷ୍ଠ। ଦୁହେଁ ଦୁହିଁ ଜଣଙ୍କୁ ଚିହ୍ନି ନଥାନ୍ତି କି ଜାଣିନଥାନ୍ତି, ତଥାପି ଦୁହେଁ ଦୁହିଁ ଜଣଙ୍କୁ ଏତେ ଭଲ ପାଆନ୍ତି ଯେ ଦୁହେଁ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ଜୀବନ ଦେଇଦେବା ପାଇଁ ପ୍ରସ୍ତୁତ ଥାନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଗୋଟେ ଲାଇକ୍ କରିବେ।